ଆମେ ଭଗବତ ଗୀତାର ପ୍ରଥମ ଶ୍ଲୋକ ପଢ଼ିଥିଲେ ଦ୍ୱିତୀୟ ଅଧ୍ୟାୟର ଆଜି ଆମେ ଦ୍ୱିତୀୟ ଅଧ୍ୟାୟର ଦ୍ୱିତୀୟ ଶ୍ଲୋକ ପଢ଼ିବା ଏବଂ ମନସ୍ଥ କରିବା ଦ୍ୱିତୀୟ ଶ୍ଲୋକ ମନେ ରହିଲେ ପ୍ରଥମେ ଆମେ ଶବ୍ଦାନୁବାଦ ପଢ଼ିବା ଶ୍ରୀ ଭଗବାନ ଉଵାଚ ପରମ ପୁରୁଷ ଭଗବାନ କହିଲେ କୁତଃ କେଉଁଠାରେ କେଉଁଠାରୁ ତ୍ୱା ତୁମ ପାଖକୁ କଳ୍ମସମ ମହିଳା ଇଦମ୍ ଏ ଦୁଃଖ ବିଷମେ ଏ ବିଷମ ସମୟରେ ସମୁପସ୍ଥିତମ ଉପସ୍ଥିତ ହେଲା ଅନାର୍ଯ୍ୟ ଯେଉଁମାନେ ଜୀବନ ମୂଲ୍ୟ ବୁଝନ୍ତି ନାହିଁ କୁଷ୍ଠମ ଅଭ୍ୟାସ କରାଯାଉଥିବା ଅସ୍ୱର୍ଗମ ଅସ୍ୱର୍ଗ୍ୟମ ଯାହା ଉଚିତ ଯାହା ଉଚ୍ଚତର ଲୋକଙ୍କୁ ଯିବାକୁ ଦିଏ ନାହିଁ ଅକୀର୍ତ୍ତି ଅକୀର୍ତ୍ତି କରମ କାରଣ ଅର୍ଜୁନ ଏ ଅର୍ଜୁନ କହୁଛନ୍ତି ଦ ସୁପ୍ରିମ୍ ପର୍ସନାଲିଟି ଅଫ୍ ଗଡ୍ହେଡ୍ ସେଡ୍ ମାଇ ଡିଅର ଅର୍ଜୁନ ହାଉ ହାଭ୍ ଦିଜ୍ ଇମ୍ପ୍ୟୁରିଟିଜ୍ କମ୍ ଅପନ୍ ୟୁ ଦେ ଆର୍ ନଟ୍ ଆଟ୍ ଅଲ୍ ବିଫିଟିଙ୍ଗ୍ ଏ ମ୍ୟାନ୍ ହୁ ନୋ ଦ ଭାଲ୍ୟୁ ଅଫ୍ ଲାଇଫ୍ ଏସବୁ କଳ୍ମସ ଗୁଡା ତୁମ ପାଖରେ ଆସି କାହିଁ ପହଞ୍ଚି ଏଇ କଳ୍ମସ ଗୁଡିକ ଆସିକି ଏଇ ବିଷମ ପରିସ୍ଥିତି କାହିଁ ତମ ପାଇଁ ତିଆରି କରିଛି ଏଟା ବିଲକୁଲ ଶୋଭା ଦଉନି ତମ କାରଣ ଆର୍ଯ୍ୟ ଯୋଉମାନେ ଆର୍ଯ୍ୟ ସେମାନଙ୍କର ଏଇଭଳି ଚିନ୍ତାଧାରା ନଥାଏ ସେଥିପାଇଁ କୃଷ୍ଣ ଏଠି ତାଙ୍କୁ ବୁଝାଉଛନ୍ତି ଅସ୍ୱର୍ଗ୍ୟମ ଅକୀର୍ତ୍ତିକରମ ଏଟା ତମକୁ କୀର୍ତ୍ତି ମଧ୍ୟ ଦବନି କି ସ୍ୱର୍ଗକୁ ମଧ୍ୟ ନେଇଯିବନି ଏଭଳି କୃଷ୍ଣ ତାଙ୍କ ଉପଦେଶ ଆରମ୍ଭ କରିଛନ୍ତି ଏଇ ଶ୍ଲୋକରେ ଏବେ ଶ୍ଲୋକଟାକୁ ମନେ ରଖିବା ଶ୍ରୀ ଭଗବାନ ଉଵାଚ କୁତସ୍ତ କସ୍ମଲମ ଇଦମ୍ ବିଷମେ ସମୁପସ୍ଥିତମ ସମୁପସ୍ଥିତମ ସେଇଠି ଆସି ଉପସ୍ଥିତ ହେଲେ ବିଷମେ ସମୁପସ୍ଥିତମ ଦୁଇ ଲାଇନ୍ ଏକାଥରେ କହିବା ଥରେ ମୁଁ କହିଲା ତିନି ଥର ଆମେ ପଢିଲା କୁତସ୍ତ୍ୱାକସ୍ମଲମ୍ ଇଦମ୍ ବିଷମେ ସମୁପସ୍ଥିତମ୍ ଅନାର୍ଯ୍ୟଜୁଷ୍ଟମ୍ ଅସ୍ୱର୍ଗ୍ୟମ୍ ପୁରା ଶ୍ଲୋକଟା କହିବା ତ ତାହେଲେ ପ୍ରତ୍ୟେକ ଲାଇନ ର ପ୍ରଥମ ୱାର୍ଡଟା ଆମର ଟିକେ ଟିକେ ଧ୍ୟାନ ରହିବାର ଅଛି ତାହେଲେ ଆମେ ସବୁ ଲାଇନ ଗୁଡା ମନେ କରିପାରିବା ଯେମିତି କୁତସ୍ କୁତସ୍ କହିଲେ ଯେମିତି କୁତସ୍ ତା କସ୍ମଲ ଏଇଟା ମନେ ପଡିବ ବିଷମେ ବିଷମେ ସମୁପସ୍ଥିତ ଅନାର୍ଯ୍ୟ ଅନାର୍ଯ୍ୟଜୁଷ୍ଟମ୍ ଅସ୍ୱର୍ଗ୍ୟମ୍ ଅକୀର୍ତ୍ତି ଅକୀର୍ତ୍ତିକରମ୍ ଅର୍ଜୁନ ଶ୍ରୀ ଭଗବାନ ବାଚ ଏକାଠି ଚାଲିଲା କୁତସ୍ତ୍ୱା କସ୍ମଲମ୍ ଇଦମ୍ ବିଷମେ ସମୁପସ୍ଥିତମ୍ ଅନାର୍ଯ୍ୟଜୁଷ୍ଟମ୍ ଅସ୍ୱର୍ଗ୍ୟମ୍ ଅକୀର୍ତ୍ତିକରମ୍ ଅର୍ଜୁନ କୁତସ୍ତ୍ୱା କସ୍ମଲମ୍ ଇଦମ୍ ବିଷମେ ସମୁପସ୍ଥିତମ୍ ଅନାର୍ଯ୍ୟଜୁଷ୍ଟମ୍ ଅସ୍ୱର୍ଗ୍ୟମ୍ ଅକୀର୍ତ୍ତିକରମ୍ ଅର୍ଜୁନ
kutaḥ kaśmalam idam viṣame samupasthitam anārya-juṣṭam asvargyam akīrti-karam Arjuna kutaḥ kaśmalam idam viṣame samupasthitam anārya-juṣṭam asvargyam akīrti-karam Arjuna Hare Krishna.